ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ଆଜି ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ଘଟିଛି। ଏହିପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ମୈଚଲା ନିକଟରେ। ମୃତ ଦମ୍ପତି ହେଲେ ମୈଚଲା ଗ୍ରାମର ଚନ୍ଦ୍ର ବେମାଲ ଓ କଳାବତୀ ବେମାଲ। ଏନେଇ ଦୁର୍ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପରିବାର ଓ ଉତ୍ତ୍ୟକ୍ତ ଲୋକ ଜାତୀୟ ରାଜପଥ ନମ୍ବର 26 ଘୋଳା ଯିବା ଛକ ନିକଟରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିବା ବେଳେ ଭବାନୀପାଟଣା ନବରଙ୍ଗପୁର ଜାତୀୟ ରାଜପଥ ଯାତାୟତ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଲୋକଙ୍କୁ ବୁଝାସୁଝା କରି ଜାରି ରଖିଛି। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସଙ୍ଗ ରିପୋର୍ଟ ଜିଲ୍ଲା ଖବର।